हेलो हाय नमस्कार जय जगन्नाथ केमती अच्छा आपण मैंने समस्ते आशा को समस्ते भलि थे तो आज हूँ शुक्रवार तो सका मुझ ब्लग करी एवं सन्ध्या बेलू ही आरंभ करुच्चे पिला बाहर टिके नहीं सैक्लींग करापाई का बाहर खेलिकी एबिका घर पलि एबिका सन्ध्या सतटा बाजिचे तो से कहली तुम गोड़ हाथ मुह धोईकि तुम तुम जाओ तुम तुम होमवर्क कर आ मुझे मोर काम सारे आस पाला आज डिमांड थी कि मामा आज जदि आम खाइबू तो मोमो खाइबू राति तो से कहते बाहर किणिकी आने को तो मुझे कहली ना था मो पाखे फ्रिज्रे चिकेन जो जोटा कि कहते हैं किमा चिकेन से पशुपति बोली गोटे ब्रांड अच्छे से मो हजबैंड कौट जाए आनी भुवनेश्वर कौट गोटे फ्रोजेन जगार फ्रोजेन जिनस ही मिले जोटा कि आम डिफ्रिज्रे रखी पूरा बरफ कर दे था मत प्रबल थंडा होती रोसे करा को बिल्कुल इच्छा नहीं फिर भी मुझे जिनसटा का खराब है जो क्या चिकेन आईसटा बेसी दिन फ्रिज्रे रही भी भल नुहे तो जेहेतु फ्रोजन होती मत आगु ही पानी में पकईक रखा पड़ा तो थंडा जिनस कटिले ही जाए जहा हम कारण यहाँ बरफ पूरा हो जाता से मोमो बनवाक चिकेन मोमो कि मुझे खाली तो चिकेन रे बनईबिन कि वेजिटेबल्स भी ताद आड करदेवि पाने जापारती कि मामा तादी वेजिटेबल्स आड कर तो आज मो पाखे वेजिटेबल कह विशेष किसी ना तो मुझा होती मुझे किसी बाहर किणिकी भी आनी दी दिन तीन दिन हो मत थंडा छाड़ी आज भी थंडा अच्छी इनहेलर मुझे नाक चबीस घंटा पुरुषित मुझे कांधरे गोटे ग्रीन कलर टॉवेल पकईली आपण मैंने देखिपे कहीं नाक पोछापी ऑब्वियसली रनिंग नोज अच्छी तो छाड़ू मुझे खावा बनाऊँ खराब कथा कथा हेबानी तो ये मोर फाड़े आप देखिपे मोर बंधाकोबी फाड़े रहीगला फाड़े यूज है चिकेन किमा मुझे हाफ किलो ता सहित मुझे बंधाकोबी भी नेबी आज जो मोर फाड़े बंधाकोबी मुझे काटि नहीं जोटा बड़ी से फ्रिज्रे मुझे सेमती बाहर एमती रखिदेवी तो ये पूरा कला पड़ सुखीज आ फ्रेश रही कहीं मत ये दु तीन दिन भितर सर अच्छी से केमती खराब न हो एमती टाइप मिलूँ मार्केट आपर रैप तो एमती मुझे रैप करदेवी जहाँफल कि मोर एटा पूरा फ्रिज्रे रैप होकर रही आउ कला भी पड़बनी सुखन आ फ्रेश भी रिदिन तीन दिन पर्यटन मुझे रखिपरि तो देखते कैसे सुंदर भाव में पूरा जाकी रहीगला रैप होगा तो ये मुझे बंधाकोबीटा को रैप कर सारापर फ्रिज्रे नहीं रखिदी तो फ्रिज्रे रे रखिपारे कि न रखिक फ्रिज्रे रखिदेटा बेटर जदि फ्रिज अच्छी तो ये देखो मुझे जाऊँगी प्रिपेयर करी मोमोरे जो आम स्टफिंग दिया हम तो से मुझे बंधाकोबी आ गोटे पिज नहीं कंचा लंका नेबी आपड़ चाहिए अदा रसुण पेस्ट भी एथेर आड करेंगे ना रसुण आदा को छोट छोट किमा भाया एमती आपणकर फ्रूट प्रोसेसर अच्छे से करेंगे ना आपंक जब एमती किसी ग्रेटर अच्छी जोटा कि चपर बोली कह जाए ये मोर मिनि चपर गोटे अच्छे जो थी कि चप करें देखिपे मुँ आराम से चप करदेवि आपण मैंने बैकग्राउंड म्यूजिक को मोर मानने टी इग्नोर करूँ कहीं एक मत थंडा मो हजबैंड को भी थंडा होडिट कला बेल सैड्रे बस तो सी भी खँ खाँ मुँह भी घं खाँच तो आपण मूँ इरीटेट निहत भावे लगुव से समस्त को क्षमा मागिदी आज जो चिकेन मोमोटा बनेबी एथेर मुझे चीज भी देवी कहीं चीज भी टी चिकेन देहर जब आप आड करदे चीज चिकेन मोमो बहुत ही टेस्टी हम आपण मैंने मो स्टाइल करते ना आपण को जो जमी पसंद अच्छे सेमती करेंगे जब चीज ना तो आप नॉर्मल चीज ऑप्शनल से चाहिए पकई पारे जदि अवेलेबल अच्छी जदि ना तो माइनस करेंगे किसी असुविधा भी ना कि टेस्ट एत भी किसी भारी करें आपंकर बहुत बढ़िया मोमो बाहर आ कंचा लंका धनिया पत्र निहाती भाव में आड करेंगे कि मो पाखे धनिया पत्र सरी जाए सब मुझे आपको कि मो देह भल नहीं मुझ बाहर किसी बेस किसी सब्जी किसी किणी भी जिते बड़े जहाँ जी अच्छे से कम चलाऊु तो कल की जाकि किसी आने को पड़ो क्यों घर आई भी पर ना खाली मूला दी चार्टा बोधे पड़ी तो ये मोर ग्रेट होगा बढ़िया भाव में एबे चलंतु क्लींजिंग आड़े जीवा कहीं एबे जहाँ सब कटाकटी मोर चपिंग बोर्ड काम सरीगला तो या उपर मोर आउ किछ काम करे ना मुझे टिके माजी देवी सफा करके रखिदेवी सब जिनस सबुदिन क्लीन करवा ही निहाती आवश्यक ना आपणकर जदि घर भितर असरपा थे से आसिक आपणकर यह सब जिनस को झूठा करके
ସେଥିପାଇଁକି ମୁଁ ଚପିଂ ବୋର୍ଡ଼ଟାକୁ ସବୁଦିନ ସଫା କରିଦେଉଛି, କାହିଁକିନା ଏଥିରେ ଟିକିଏ ଦାଗ ରହିଗଲେ ଅସନା ଦେଖାଯିବ, ଆପଣଙ୍କୁ ୟୁଜ୍ କରିବାକୁ ବି ଭଲ ଲାଗିବନି। ସେଥିପାଇଁକି ମୁଁ ଆକୁ ସବୁବେଳେ ବୋର୍ଡ଼ କଟାକଟି ସରିଗଲା ପରେ ଭଲ ଭାବରେ ଆକୁ ମୁଁ ସଫା କରିକି ଧୋଇଦିଏ, ଧୋଇଦେଇକି ଗୋଟେ ଜାଗାରେ ଏମିତି ଏଡ଼େଇ ଦିଏ ଯେଉଁଠିକି ଡେରିକି ରଖିଦେଲେ ଟିକିଏ ଯାହା ପାଣି ଅଂଶ ଥିବ ସେ ସବୁ ବାହାରିଯିବ। ଏବେ ମୋ ପାଖରେ ଖଣ୍ଡେ ରହିଯାଇଥିଲା ଚିକେନ୍ର ଯେଉଁ ଫ୍ରୋଜେନ୍ଟା, ସେଇଟା ସବୁ ମୁଁ ମିନ୍ସ କରି କିମା କରିଛି, ବଟ୍ ଆଉ ଖଣ୍ଡେ ରହିଯାଉଛି ଯେଉଁଟାକି ବରଫ ଖସିନି ତ ଲେଟ୍ ହେଉଛି, ସେଥିପାଇଁକି ମୁଁ ତରତର ହେଇକି ମୁଁ ମୋର ଚପର୍ରେ ପକାଇ ଦେଇଛି। ଆଉ ସେଥିରେ ଏବେ ଆଡ଼୍ କରିବି ମୋର ଚିଜ୍, ଯେଉଁଟାକି ମୋ ପାଖରେ ବ୍ଲକ୍ ପିସ୍ ନଥିଲା, ସେଥିପାଇଁକି ମୁଁ ଏଠି ସ୍ଲାଇସ୍ ରଖିଛି ଯେଉଁ ଚିଜ୍ର ସ୍ଲାଇସ୍। ଆପଣଙ୍କ ପାଖରେ ଯେଉଁ ବ୍ରାଣ୍ଡର ଆଭେଲେବଲ୍ ଅଛି ଚିଜ୍ ଆପଣ ଦେଇପାରିବେ, ଯଦି ଚିଡ଼ର୍ ଚିଜ୍ ବି ଅଛି ସେଇଟା ବି ଦେଇପାରିବେ। ସେଇଟା ଟିକିଏ ଏକ୍ସପେନ୍ସିଭ କିନ୍ତୁ ଏବେ ଆମ ମାର୍କେଟରେ ମିଳିଲାଣି, ଲୋକାଲ୍ ମାର୍କେଟରେ ମିଳିଯାଉଛି, ରିଲିଆନ୍ସ ଫ୍ରେଶ୍ ବା ରିଲିଆନ୍ସ ସ୍ମାର୍ଟରେ ଆପଣମାନେ ପାଇଯିବେ। ତ ଏବେ ମୋ ପାଖରେ ଆଭେଲେବଲ୍ ନାହିଁ, ଯାହା ମୋ ପାଖରେ ଆଭେଲେବଲ୍ ଅଛି ମୁଁ ସେଇ ଜିନିଷ ୟୁଜ୍ କରିକି କରିଦେଉଛି। କିନ୍ତୁ ଏଥିରେ ଧନିଆ ପତ୍ରଟାକୁ ମୁଁ ଆଜି ମିସ୍ କରୁଛି, କାରଣ ଧନିଆ ପତ୍ରର ଯେଉଁ ଟେଷ୍ଟଟା ଆସିବ ସେଇଟା ଆଜି ଆଧିଏରେ ମିସିଂ ରହିବ। ମୁଁ ଟିକିଏ ମୋମୋ ଯେତେବେଳେ ବି ମସଲା ବନାଏ, ଭେଜ୍ ବନାଏ ବା ନନ୍ଭେଜ୍ ବନାଏ, ତା ଦେହରେ ଧନିଆ ପତ୍ରର ମାତ୍ରା ଟିକିଏ ଅଧିକା ଥାଏ, ତ ଏଇଟାକୁ ମୁଁ ବହୁତ ଭଲ ଭାବରେ କିମା ଆଉ ଥରେ କରିଦେଲି, ଯାହାଥିରେ ଯାହାଦେହରେ ମୋର ଚିଜ୍ ବି ରହିଗଲା ଆଉ ଗ୍ରେଟ୍ ହେଇଗଲା ବହୁତ ବଢ଼ିଆ ଭାବରେ। ତ ଏଇଠି ପୁରା ଦେଖନ୍ତୁ ବଢ଼ିଆ ଭାବରେ ପୁରା ସେ ଘାଣ୍ଟି ଦେଇଛି। ତ ଏବେକା ଆମେ ଯିବା ମିକ୍ସିଂ ପ୍ରୋସେସ୍କୁ। ଏଇଠି ସବୁ କିମା କରିକି ମୁଁ ରଖିଛି, ଆଉ ଯାହା କିମା ଥିଲା ତାକୁ ମୁଁ କାଢ଼ିଦେଲି। ଚିକେନ୍ କିମା ଗୁଡ଼ାକ ଆପଣ ଦେଖିପାରୁଥିବେ, ଆ ଦେହରେ ମୋର ବନ୍ଧାକୋବି ଆଉ ପିଆଜ କଟା ଆଡ଼୍ କରିଦେବି। ତ ଏଇଠି ଦେଖିପାରୁଥିବେ ମୋର ବନ୍ଧାକୋବି ମୁଁ ସାଇଡ଼୍ରେ କାଟିକି ସବୁ ରଖିଥିଲି, ଯେଉଁଟାକି ମୋର ପୁରା କିମା ସାଇଜ୍ କିମା ଭଳିଆ ହିଁ କଟା ହେଇଥିଲା ଚପର୍ ସାହାଯ୍ୟରେ। ତ ଏଇଟାକୁ ମୁଁ ଭଲ ଭାବରେ ଚିକେନ୍ ସହିତ ମିଶାଇଦେବି। ଏବେ ମିଶ୍ରଣରେ ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିଦେବେ, ତାପରେ ଏଥିରେ କିଛି ଗୋଲମରିଚ ଗୁଣ୍ଡ ଆଡ଼୍ କରିଦେବେ। ଆପଣ ଯଦି ରାଗ ଅଧିକା ପସନ୍ଦ କରନ୍ତି ତାହେଲେ ଅଧିକା ଗୋଲମରିଚ ଗୁଣ୍ଡ ଦେଇପାରିବେ, ଏଥିରେ ଗୋଲମରିଚ ଗୁଣ୍ଡର ଟିକିଏ ଭାଗ ଅଧିକା ରହିଲେ ମଧ୍ୟ ଟେଷ୍ଟ ବଢ଼ିଯାଏ। ତ ମାର୍କେଟରେ ତ ଏମିତି ଆପଣଙ୍କୁ ସବୁକିଛି ପକାଇକି ସେମାନେ ଦେଉନଥିବେ, ପକାଉଥିବେ କିନ୍ତୁ ଅଳ୍ପ ମାତ୍ରାରେ ପକାଉଥିବେ। ଏଠି ମୁଁ ସୋୟା ସସ୍ ଆଉ ମୋ ପାଖରେ ଅଛି କିଛି ଚିଲି ଅଏଲ୍ ତାକୁ ପକାଇ ଦେଇଛି, ତା ସହିତ ଏଠି ମୁଁ ଆଡ଼୍ କରୁଛି ଆରୋମାଟ୍ ପାଉଡ଼ର ଯେଉଁଟାକି ମୋର ନୂର୍ର, ମୁଁ ଏଇଟା ଅନଲାଇନ୍ ଆଣିଥିଲି। ତ ଏସବୁ ପାଉଡ଼ର ଆଡ଼୍ କରିସାରିଲା ପରେ ମୋ ହାତ ସାହାଯ୍ୟରେ ବହୁତ ଭଲ ଭାବରେ ମିକ୍ସ କରିଦେବି। ସୋୟା ସସ୍ ଆଉ ଚିଲି ଅଏଲ୍ ମୁଁ ଗୋଟେ ରଖିଛି, ସେଇଟା ଆଡ଼୍ କଲି, ଯଦି ଅଛି ତ ପକାନ୍ତି, ନହେଲେ ଆପଣ ସୋରିଷ ତେଲ ଆଡ଼୍ କରିପାରିବେ, ସେମିତି କିଛି ବାଧ୍ୟତାମୂଳକ ନାହିଁ। ତ ଏଇଟାକୁ ହାତ ସାହାଯ୍ୟରେ ବହୁତ ଭଲ ଭାବରେ ମିଶାଇଦେବେ। ଏଠି ଆମର ମିଶ୍ରଣଟା ପୁରା ପରଫେକ୍ଟଲି ରେଡ଼ି ହେଇଗଲାଣି, ଆଉ ଆଧିରେ କିଛି ମିଶାଇବାର ନାହିଁ। ତ ମୁଁ ଏଠି ମଇଦାରେ କିଛି ଲୁଣ ଦେଇକି ଉଷୁମ ପାଣି ସାହାଯ୍ୟରେ ବଢ଼ିଆ ଭାବରେ ଚକଟି ଦେଇଛି, ବେଶୀ ନରମ କରିବେନି କି ବେଶୀ ଟାଣ ବି କରିବେନି, ଦେଖନ୍ତୁ ଏଇ ଭଳିଆ ଚକଟିକି ଭଲ ଭାବରେ ରଖିଦେବେ, ଘୋଡ଼େଇଦେବେ 20 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବେ। ମୁଁ ଏବେ ଅଧଘଣ୍ଟା ପାଇଁକି ଯାଇଥିଲି ପିଲାମାନଙ୍କୁ ପଢ଼ାଇବା ପାଇଁ, ତ ପଢ଼ା ପିଲାମାନଙ୍କୁ ଅଳ୍ପ କିଛି ପାଠ ଦେଇକି ମୁଁ ପୁଣି ପଳାଇ ଆସିଛି କି ମୋମୋ ବନେଇଲି ତ ପିଲାମାନେ ଖାଇବେ ନା। ତ ଏଠି ମୁଁ ମୋର ଅଟାଗୁଡ଼ିକ ଚାରି ଭାଗରେ ଗୁଳା କରି ନେଇଛି, ଆଉ ତାକୁ ଛୋଟ ଛୋଟ ଗୁଳା କରିସାରିଲା ପରେ ତାକୁ ହାତ ସାହାଯ୍ୟରେ ଭଲ ଭାବରେ ରୋଲ୍ କରିନେବି। ଏମିତି ରୋଲ୍ କରିସାରିଲା ପରେ ଦେଖନ୍ତୁ ଲମ୍ବା କରିକି ରୋଲ୍ କରିସାରିଲା ପରେ ମୁଁ ଗୋଟେ ମୋର ଛୁରୀ ସାହାଯ୍ୟରେ ମୁଁ ତାକୁ ଟିକି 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 ଗୁଳା କରି କାଟିଦେଉଛି। ଆପଣ ଯେତେ ଛୋଟ ଗୁଳା କରିବେ ସେତେ ଭଲ ମୋମୋ ଆପଣମାନଙ୍କର ହେବ, ଯଦି ବଡ଼ ସାଇଜ୍ର ଗୁଳା କରିଦେବେ ମୋଟା ମୋଟା ମୋମୋ ହେବ, ଭଲ ଦେଖାଯିବନି କି ଖାଇବାକୁ ମଧ୍ୟ ଭଲ ଲାଗିବନି। ଏମିତି ମଇଦା ଦେଇ ଗୋଲ ଗୋଲ ବେଲିକି ସବୁଯାକ ରଖିଦେବେ। ତ ଏଠି ମୁଁ ବହୁତ ଗୁଡ଼େ ବେଲିକି ରଖିଦେଇଛି, ମିନିମମ୍ ଏଠି 17 କି 18 ମୁଁ ବେଲିକି ରଖିଛି, ଆପଣମାନେ ଗଣିନାହାନ୍ତି, ମୁଁ ଗଣିଛି। ୟାକୁ ମୋ ହଜବେଣ୍ଡ ପୁର କରିବେ। ମୋମୋ ଖାଇବୁ? ଆଗରୁ କେବେ ଖାଇନୁ? ନାଇଁ କେମିତି ହଉ ହଉ ଥାଉ ଥାଉ ସେତିକି ଥାଉ, ଚପଷ୍ଟିକ୍ରେ ଖାଇବ ବୋଲି ସେ କେତେ ଖୁସି ହେଉଛି। ତମେ ଆସି କର, ମୁଁ ବେଲିକି ଆଉ ଆଣୁଛି ଗୋଟେ ପ୍ଲେଟ୍ ବେଲ।
ଚାଲିଛି ଆମର ଏ ମେସିନ୍ କଥା କେହି ମା ପଚାରିବନି ଏଇଟା ଲଣ୍ଡନରୁ ଆସିଥିଲା ନନା ଆଣିଥିଲେ ଆର ଲିଙ୍କ ମୁଁ ଦେଇପାରିବିନି ଗୋଲ ଗୋଲ ବେଲି ଦେବି ସେ ତାକୁ ପୁରା ଏଠି ଚିକେନ ପୁର ଦିଆ ହଉଛି ଖାସ ବି ନୁହେଁ ହାତରେ ମୋମୋ କରିଦେବ ସବୁଠୁ ଭଲ ଏଇଠି ଦେଖନ୍ତୁ କେମିତିଆ ମୋମୋ ସେ ବନେଇଛି ଇନ୍ଦ୍ରା ମେନ୍ଦ୍ରା ମୋମୋ ମେସିନ୍ ଆମର ଚାଲ ଆକୁ ମୁଁ ବସେଇ ଦିଏ ସବୁ ଷ୍ଟିମ୍ ଦେଇଦେବା ହାତ ତିଆରି ହାତ ତିଆରି ଇଏ ମେସିନ୍ କେତେ ସିନ ଖେଳିବ ଆଧିଅରେ ମୋତେ ଭଲ ଲାଗୁନି କୋଉ ଆଙ୍ଗେଲରୁ ଇଏ ମୋମୋ ଭଳିଆ ଦେଖାଯାଉଛି ମୋତେ ମୋମୋ ଡିଜାଇନ୍ଟା ବିଲକୁଲ ପସନ୍ଦ ହେଉନି ଏଇଟା ଆମର କରଞ୍ଜି ପିଠା ଭଳିଆ ହେଇଛି ଏଇ ଦେଖନ୍ତୁ କରଞ୍ଜି ପିଠା ଭଳିଆ ହେଇଛି ମୁଁ ଏବେ କ'ଣ କରୁଛି ଆଉ ସେପ୍ ଚେଞ୍ଜ କରିଦେବି ଏ ଦୁଇଟାକୁ ଏମିତି ଯୋଡ଼ିଦେବି ଟୁଙ୍କୁ କରିଦେବି ଏମିତି ଇଏ ମୋର ନୂଆ ଷ୍ଟାଇଲ ମୋଦକ ମୋଦକ ଚାଲ ଏମିତି କରିଦେବା ସେ ଲମ୍ବା ଲମ୍ବା ବସିବାକୁ ବି କମ୍ଫର୍ଟେବଲ୍ ଲାଗୁନି ମୋତେ ବି ଏକରେ ଥଣ୍ଡା ଯେଉଁ ହେଇଛି କାମ କରିବାକୁ ଜମା ଇଚ୍ଛା ହେଉନି 5%ର ଇଚ୍ଛା ନାହିଁ ମୋର କାମ କରିବାକୁ କାହାକୁ ଥଣ୍ଡା ହେଲେ କାମ କରିବାକୁ ଭଲ ଲାଗେ ଜୋରେ ମୋତେ ଟିକେ ମେସେଜ କରିବି ମାନେ କମେଣ୍ଟ କରିବି ମୋତେ ଜମା ଭଲ ଲାଗୁନି ଇଏ ହଉଛି ଦେଖନ୍ତୁ ଇଏ କି ପିଠା ଭଳିଆ ହେଇଛି ମୁଁ ଆକୁ ଏମିତି ଚିପିଦେବି What?
फोटा तर फोटा ना।